ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ padmapb.dpରେ। ମୋର ଆଜି ଭିଡ଼ିଓ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି, ଯେଉଁଟା କି ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଆମେ ତ ଘରେ ବହୁତ ଜିନିଷ ୟୁଜ୍ କରିଥାଉ, ତ ତାକୁ ବି ଆମେ ସଫା କରିବାକୁ ପଡ଼ିଥାଏ। ତ ମୁଁ ସେଇ ଜିନିଷ କଥା କହୁଛି ଯେଉଁଟା ଆମେ ଡେଲି ବ୍ୟବହାର କରୁ, ତ ଛୁଆରୁ ବଡ଼ ପର୍ଯ୍ୟନ୍ତ ବ୍ୟବହାର କରୁ, ତ ଡେଲି ଦିନକୁ ବହୁତ ଥର ବ୍ୟବହାର କରୁ। ଆଉ ସେଇଟା କିଛି ନାହିଁ, ସେଇଟା ହେଉଛି ମିରର। ତ ଏଇଟା ମୁଁ ଦେଖୁଛନ୍ତି ମୋର ବେଡ଼ରୁମ୍। ମୋର ଦୁଇଟା ବେଡ଼ରୁମ୍ ଅଛି ଆକ୍ଚୁଆଲି ଆମର, ତ ତଳେ ଗୋଟେ ଅଛି ଆଉ ଗୋଟେ ଉପରେ। ଏଇଟା ହେଉଛି ଉପରେ ବେଡ଼ରୁମ୍। ତ ଚାଲନ୍ତୁ, ଆଜି ମୁଁ ଏଇ ମିରର ଆପଣଙ୍କୁ ସଫା କରି ଦେଖେଇବି ଆଉ ଏହାର ଡେକୋରେସନ୍ ବି ମଧ୍ୟ ଦେଖେଇବି, କାରଣ ମୋତେ ଲାଗେ ଯେ ଯେପରି ଆମେ ସଜ ହେଇକି ମିରର ଆଗରେ ଠିଆ ହଉ, ଆମକୁ ବହୁତ ଖୁସି ଲାଗେ, ସେଭଳି ମିରରକୁ ନିହାତି ଡେକୋରେସନ୍ କଲେ ଆଉ ବହୁତ ଭଲ ଲାଗେ। ଆକ୍ଚୁଆଲି ମିରର ଆମ ରୁମ୍ ସହିତ ଯେହେତୁ ଆଟାଚ୍ ଥାଏ, ତ ଆମେ ଯଦି ଡେକୋରେଟ୍ କରିବୁ, ତାହେଲେ ଆମ ରୁମ୍ ଯେମିତି ସୁନ୍ଦର ଲାଗିବ, ତା ସହିତ ଏଇଟା ଡେକୋରେଟ୍ କଲେ ବି ବହୁତ ସୁନ୍ଦର ଲାଗିବ ଆମ ରୁମ୍। ତ ସେଥିପାଇଁ ଡେକୋରେସନ୍ କରିବା ନିହାତି ଦରକାର। ଆକ୍ଚୁଆଲି ମୋ ଯେଉଁ ଝିଅ ଅଛି, ତ କାଲି ମୁଁ କାଢ଼ି ଦେଇଥିଲି, ଯେଉଁ ଡେକୋରେଟ୍ ଫୁଲ ସବୁ କରିଥିଲି, ତ ମୁଁ ତାକୁ କାଢ଼ି ଦେଇଥିଲି ସଫା କରିବା ପାଇଁ, କାରଣ ବହୁତ ଅସନା ହେଇଯାଇଥିଲା। ଆକ୍ଚୁଆଲି ମୁଁ ବର୍ଷେ 2 ବର୍ଷ ତଳେ ସେଇଟା କରିଥିଲି ଆଉ ମଝିରେ ମଝିରେ ସଫା କରିଦିଏ, କିନ୍ତୁ ଏଥର ବହୁତ ଅସନା ହେଇଯାଇଥିଲା। ତ ମୁଁ ସେଥିପାଇଁ କାଢ଼ିକି ତାକୁ ସଫା କରିଦେଇଥିଲି ଆଉ ଶୁଖେଇଛି। ଆଉ ତ ସେଇଟା ମୁଁ ଆଜି ଲଗେଇକି ଦେଖେଇବି ଆପଣଙ୍କୁ, ତ ଟିକେ ଡିଫରେଣ୍ଟ ସଜେଇବି। ତ ମୋ ଝିଅ କହିଲା ଯେ, "ମମି, କାହିଁକି ତୁ ଏଇଟା କାଢ଼ିଦେଲ?" ତ ଅଙ୍କଲ ଆଣ୍ଟି ଆସିଲେ ବିଲକୁଲ ନାଇସ୍ କହିବେନି, ଭଲ ଦେଖା ହେଉନି। ତ ମୁଁ କହିଲି, "ଆଚ୍ଛା, ମୁଁ ତାକୁ କାଢ଼ିଛି ଆକ୍ଚୁଆଲି ସଫା କରିକି ମୁଁ ଆଉଥରେ ଲଗେଇଦେବି।" ତ ମୋତେ ଲାଗିଲା ଯେ ଯଦି ଛୋଟ ଛୁଆକୁ ଏତେ ଭଲ ଲାଗୁଛି ମାନେ ଡେକୋରେସନ୍, ତାହେଲେ ନିହାତି ଭାବେ ଆପଣଙ୍କୁ ବି ଭଲ ଲାଗିବ। ତ ମୁଁ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ଯେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି ମୋତେ ଭାବେ କମେଣ୍ଟ କରିବେ। ରୁମ୍ରେ ଆକ୍ଚୁଆଲି ଗୋଟେ, ଦୁଇଟା ଆଉ ଏଠି ତିନିଟା ମିରର ଅଛି। ଏଇଟା ହେଉଛି ମୋ ବେଡ଼ରୁମ୍ର ଡ୍ରେସିଂ ଟେବୁଲ୍ ମିରର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆପଣ ପାଖରେ ଦେଖିପାରିବେ ଯେ ମିରର ଗୋଟେ ଆଉ ମିରର ବାହାରେ କିପରି ଡଷ୍ଟ ଲାଗିଯାଇଛି। ଆଉ ବହୁତ ଭଲ ଭାବେ ଦେଖିଲେ ଆପଣଙ୍କୁ ଧଳା ଧଳା ଦାଗ ମଧ୍ୟ ଦେଖାଯିବ, ଯେଉଁଟା ବିଲକୁଲ ବି ଭଲ ଦେଖା ହେଉନି ଆଉ ଖରାପ ଲାଗୁଛି। ତ ସେଥିପାଇଁ ଆମେ ଆକୁ ଭଲ ଭାବେ ପରିଷ୍କାର କରିଦେବା, ସଫା କରିଦେବା। ଆଉ ଏଇଟା ହେଉଛି ମୋ ରୁମ୍ର ଆଉ ଗୋଟେ ମିରର, ଯେଉଁଟା ବହୁତ ହି ଅସନା ହେଇଯାଇଛି, ବହୁତ ହି ଧଳା ଦାଗ ଲାଗିଯାଇଛି। ମୁଁ ଫେସ୍ ପ୍ୟାକ୍ ଲଗାଏ, ସେଟା ମଧ୍ୟ ଟିକେ ଟିକେ ଡଟ୍ ଭଳିଆ ପଡ଼ିଯାଇଛି। ଆଉ ତ ଚାଲନ୍ତୁ, ମିରର ସଫା କରିବା ପାଇଁ ଆମକୁ କ'ଣ ଦରକାର? ଆମକୁ ନ୍ୟୁଜ୍ ପେପର୍ ଆଉ ପେଷ୍ଟ ଦରକାର ହେବ, ଯେଉଁଟାକି ସମସ୍ତଙ୍କ ଘରେ ଥାଏ। ତ ଆମେ ନ୍ୟୁଜ୍ ପେପର୍ରେ ଆକ୍ଚୁଆଲି ଭଲ ଭାବେ ପରିଷ୍କାର ହେଇଯାଏ। ତ ଆପଣ ଏଇ ନ୍ୟୁଜ୍ ପେପର୍କୁ ଶୁଖିଲାରେ ଆଗେ ଭଲ ଭାବେ ପୋଛି ଦିଅନ୍ତୁ। ଯେହେତୁ ଶୁଖିଲାରେ ଭଲ ଭାବେ ପୋଛିଦେଲେ ଆପଣ ଭଲ ଭାବେ ଯେଉଁ ଆମେ ପାଉଡ଼ର ୟୁଜ୍ କରିଥାଉ, ତ ଯେଉଁ ପାଉଡ଼ର ଛିଟା ପଡ଼ିଥାଏ, ସେଇଟା ଭଲ ଭାବେ ପୋଛି ହେଇଯାଏ ନ୍ୟୁଜ୍ ପେପର୍ରେ। ଆଉ ଓଦାରେ ପୋଛିଲେ ସେଇଟା ବହୁତ ଅସନା ଟାଇପ୍ ହେଇଯାଏ। ସେଥିପାଇଁ ଆପଣ ଶୁଖିଲା ପ୍ରଥମେ ପୋଛି ଦିଅନ୍ତୁ। ଯେହେତୁ ମୁଁ ତ ପାଉଡ଼ର ୟୁଜ୍ କରେ ନା ଆଉ ମୋତେ ଭଲ ଲାଗେ ନା, ତ ଯେଉଁମାନେ ୟୁଜ୍ କରନ୍ତି, ତ ଡ୍ରେସିଂ ଟେବୁଲ୍ ଥାଏ, ତ ସେଇଟା ଭଲ ଭାବେ ପୋଛି ହେଇଯାଏ। ତ ତାପରେ ଆମେ ପେଷ୍ଟ ନେବା, ତ ମିରର ଚାରିଆଡ଼େ ଡଟ୍ ଡଟ୍ କରି ଲଗେଇଦେବା ଆଉ ତାକୁ ଭଲ ଭାବେ ଇଆଡ଼େ ଲଗେଇଦେବା, ଯେମିତି ସବୁଆଡ଼େ ଲାଗିଯିବ। ଆଉ ମୁଁ ତ ମାସେ ହେଲାଣି, ଦେଢ଼ ମାସ ହେଲାଣି ଆକ୍ଚୁଆଲି ତଳେ ମୁଁ ସଫା କରିଥିଲି। ତ ଯେହେତୁ ମୋ ଝିଅର ଏକ୍ଜାମ୍ ଚାଲିଥିଲା ଆଉ ମୁଁ ସେଥିପାଇଁ ବ୍ୟସ୍ତରେ ରହିଯାଇଥିଲି। ଆଉ ଏଠି ତ କୋଲକାତାରେ 20-25 ଦିନ ପାଖାପାଖି ବର୍ଷା ହେଉଛି। ଯେହେତୁ ମୋତେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ତ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଏସବୁ କରିପାରିଲିନି। ତ ଯେହେତୁ ଆଜି ମୋତେ ଭଲ ଲାଗୁଛି ଆଉ ମୁଁ ଭାବୁଛି ଯେ ଆଜି ମୁଁ ଏ ମିରରଟା ସଫା କରିଦେବି ଆଉ ଡ୍ରେସିଂ ଟେବୁଲଟାକୁ ଭଲସେ ଡେକୋରେସନ୍ କରିଦେବି। ତ ସେଥିପାଇଁ ମୁଁ ଆଜି ଏଇ କାମଟା ଭାବିଲି କରିଦେଇକି ସାରିଦେବି। ତ ପେଷ୍ଟ ଲଗେଇ ସାରିଲା ପରେ ଏବେ ଚାଲନ୍ତୁ, ଆମେ ଗୋଟେ ଶୁଖିଲା କପଡ଼ା ନେଇଯିବା। ଆଉ ଶୁଖିଲା କପଡ଼ାକୁ ନେଇକି ଭଲ ଭାବେ ମିରର ଚାରିପିଟି ଭଲ ଭାବେ ପୋଛିଦେବା। ଆଉ ଦେଖିପାରୁଛନ୍ତି କି କେମିତି ଭଲ ଭାବେ ପୋଛି ହେଇଯାଉଛି। ଏବେ ଚାଲନ୍ତୁ, ଆମେ ମିରର୍କୁ ଡେକୋରେସନ୍ କରିବା। ତ ସେଥିପାଇଁ ଆମକୁ ଦରକାର ହେବ ଏଇ ପ୍ଲାଷ୍ଟିକ୍ ଫୁଲ। ତ ଏଇଟା ଛିଣ୍ଡିଗଲା। ଆକ୍ଚୁଆଲି ଏଇଟା 3, 4, 5 ବର୍ଷ ହେଇଗଲାଣି, ଯେହେତୁ ଏଇଟା ମୁଁ ମୁମ୍ବାଇରେ ଆଣିଥିଲି ଗଣେଶ ପୂଜାରେ ଖଟୁଲି ସଜେଇବା ପାଇଁ। ତ ଏଠି ଯେତେବେଳେ କୋଲକାତାକୁ ମୁଁ ଆସିଛି, ତ ଏଇଟା ମୁଁ ନେଇ ମିରର୍ରେ ସଜେଇ ଦେଲି। ତ ମିରର୍ ମୋତେ ବହୁତ ଡ୍ରେସିଂ ଟେବୁଲ୍ଟା ଖାଲି ଖାଲି ଲାଗୁଥିଲା, ତ ସେଥିପାଇଁ ମୁଁ ସଜେଇ ଦେଲି। ତ ଏପଟେ ଆମେ ମିରର୍କୁ ପୁରା ଫୁଲ୍, ଲାଷ୍ଟକୁ ସେ ଗୋଟେ ଫୁଲ ୟୁଜ୍ କରିବୁନି। ତ ଲାଷ୍ଟକୁ ମୁଁ ଅଲଗା ଫୁଲ ଲଗେଇଲି, ଯେହେତୁ ଭଲ ଲାଗିବ। ତ ମୁଁ ଡ୍ରେସିଂ ଟେବୁଲ୍ରେ ମୋତେ ହାତ ପାଇବନି, ତ ମୁଁ ସେଥିପାଇଁ ମୁଁ ଚେୟାର ପକେଇଲି କି ତା ଉପରେ ମୁଁ ଚଢ଼ିକି ମାନେ ସହଜରେ ମୁଁ ସଜେଇ ପାରିବି। ତ ଆଜି ମୋତେ ହେଲ୍ପ କରିବାକୁ କେହି ବି ନାହାନ୍ତି, ତ ମୋତେ ନିଜେ ଏକଲା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଲୋଟେପ୍କୁ ବହୁତ ଥର କାଟିକି ଗୋଟେ ଜାଗାରେ ଲଗେଇଦେଲି, ଯେହେତୁ ମୋତେ ସହଜରେ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ଡେକୋରେସନ୍ କରିପାରିବି। ତ ସେଥିପାଇଁ ମୁଁ ଛଅ ସାତଟା ଏକାଥରେ ଗୋଟେ ଜାଗାରେ ଲଗେଇଦେଲି, ତ ଜଲ୍ଦି ଜଲ୍ଦି ବି ହେବ। ତ ଆପଣ ବି ସେଇ ଯଦି ଏକୁଟିଆ ଆପଣ କରୁଛନ୍ତି, କେହି ହେଲ୍ପ କରିବାକୁ ନାହାନ୍ତି, ତ ଏଇଭଳି ଭାବେ ଆପଣ କରିପାରିବେ। ତ ମୁଁ ଦେଖିକି ଲଗେଇବେ, ଯେମିତି ଫୁଲ ଗୁଡ଼ାକ ସେଲୋଟେପ୍ରେ ଯେମିତି ଚାପି ନ ହେଇଯାଏ କି ତା ପତ୍ର ଗୁଡ଼ାକ ଚାପି ନ ହେଇଯାଏ। ତ ଏବେ ମୁଁ ବଟରଫ୍ଲାଏ ଲଗେଇବି, ଯେଉଁଟା ମୁଁ ଆଗରୁ ଲଗେଇ ନଥିଲି। ତ ଏବେ ମୁଁ ବଟରଫ୍ଲାଏ ଲଗେଇବି। ତ ଦେଖନ୍ତୁ, ମୁଁ ଲଗେଇ ସାରିଲିଣି। ଦେଖନ୍ତୁ, ଆପଣ ମିରର୍ ଦେଖିପାରୁଛନ୍ତି କି ଆଗରୁ କେମିତି ଦେଖାହେଉଥିଲା ଆଉ ଏବେ କେମିତି ଦେଖାଯାଉଛି, ଏକଦମ ପୁରା ସଫା। ଆଉ ଏଇ ମିରର୍ରେ ଯେଉଁ ମୋର ଆଲମିରା ସହିତ ଲାଗିଛି, ତ ଏଇ ମିରର୍ ଦେଖନ୍ତୁ କେତେ ଦାଗ ହେଇଥିଲା, ଦେଖନ୍ତୁ ଲାଗୁଛି। ଆକ୍ଚୁଆଲି ଏ ଡଲ୍ଟା ଆକ୍ଚୁଆଲି ମୋ ଝିଅର, ତ ସିଏ ତାକୁ ଭଲ ଲାଗେ, ମୁଁ ସେଠି ରଖିଲି। ଆକ୍ଚୁଆଲି ଦେଖନ୍ତୁ, ସେପଟ ସାଇଡ଼୍ରେ ଗୋଟେ ଟେଡ଼ି ବି ଅଛି। ତ ଆପଣ ଫୁଲ୍ ଯଦି ଦେଖିବେ, ତାହେଲେ ଆପଣଙ୍କୁ ରୁମ୍ଟା ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ସେଠି ଲଗେଇଦେଲି, ନହେଲେ ଆପଣ ନ ଲଗେଇଲେ ଚଳିବ। ତ ଏଇଭଳିଆ ରୁମ୍ ଆପଣଙ୍କୁ ମୋ ବେଡ଼ରୁମ୍ ଦେଖାଯିବ। ତ ସେପଟ ସାଇଡ଼୍ ଟେଡ଼ି ବିୟର୍ ଅଛି, ମୁଁ ସେଥିପାଇଁ ଏପଟେ ଡଲ୍ ଲଗେଇଦେଲି ଯେ ଭଲ ଲାଗିବ। ଆପଣଙ୍କ ପାଖକୁ ନେଇକି ଦେଖାଉଛି କେମିତି ଲାଗୁଛି ଆପଣଙ୍କୁ। ତ ମୁଁ ଏଠି ଫ୍ଲାୱାର ଲଗେଇଛି। ଏଠି ମୁଁ ଏକ୍ସଟ୍ରା ଫ୍ଲାୱାର ଲଗେଇଲି, ଯେହେତୁ ଏଠି ବଟରଫ୍ଲାଏ ଲଗେଇଲି, ତ ଏଠି ଭଲ ଲାଗିବ। ସେଥିପାଇଁ ମୁଁ ଏକ୍ସଟ୍ରା ଗୋଟେ ଫ୍ଲାୱାର ଆଣିକି ଲଗେଇଦେଲି। ଆଉ ମୁଁ ଯେତେବେଳେ ସେଲୋଟେପ୍ ଲଗାଉଛି, ତ ମୁଁ ଭଲ ଭାବେ ଲଗେଇବି, ଯେପରି ଲିପ୍ ଗୁଡ଼ାକ ଯେମିତି ବନ୍ଦ ନ ହେଇଯାଉ। ତ ମୁଁ ଦେଖିକି ଆଉ ବହୁତ ଭଲ ଭାବେ ଲଗେଇଲି, ଯେହେତୁ ଇଏ ବର୍ଷେ 2 ବର୍ଷ ହେଲେ ପଳେଇବ ଯଦି ଆପଣ ଆକୁ ଚେଞ୍ଜ ନ କରନ୍ତି। ତ ମୁଁ ଏଇଭଳିଆ ଭାବେ କରିଦେଲି, ଯେମିତି ଆଉ ନ ଛାଡ଼ୁ। ଦେଖନ୍ତୁ, ଆଉ ଏଠି ଦୁର୍ଗା ମା ଆଉ କାଳୀ ମା ରଖିଛି। ଆକ୍ଚୁଆଲି ମୁଁ ଯେତେବେଳେ ସିନ୍ଦୁର ଲଗାଏ, ତ ମୁଁ ପ୍ରଣାମ କରିକି ଲଗାଏ। ସେ ମୋତେ ପାଇଁ ସେଥିପାଇଁ ଭଲ ଲାଗେ, ଯେହେତୁ ଏଠି ପୂଜା କଲେ ଡବାରେ ଦୁର୍ଗା ଆଉ କାଳୀଙ୍କ ଫଟୋ ଆସେ, ତ ମୋତେ ସେ ଜିନିଷ ଫୋପାଡ଼ିବାକୁ ଭଲ ଲାଗେ ନା। ତ ମୁଁ ସେଥିପାଇଁ ଏଇଠି ଆଣିକି ରଖିଦିଏ, ଯେହେତୁ ମୁଁ ସିନ୍ଦୁର ଲଗାଇଲା ବେଳେ ଏଠି ପ୍ରଣାମ ନମସ୍କାର କରିକି ଲଗାଏ, ତ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଡ୍ରେସିଂ ଟେବୁଲ୍ ପାଖରେ ରଖିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଭଳି ଭାବେ ସଜେଇଲି। ଆଉ ଏଇଟା ଆକ୍ଚୁଆଲି ମୋ ବାପା ଘରେ ମୋ ବଡ଼ ଭଉଣୀ ମୋତେ ବାହାଘରରେ ଦେଇଥିଲା। ଆଉ ଏପଟ ସାଇଡ଼୍ଟା ଯେଉଁଟା ଦେଖୁଛନ୍ତି, ତ ଏଇଟା ହେଉଛି ମୋର ବାହାଘରେ ଏଠି ଶାଶୁ ଘରେ ଗିଫ୍ଟ ମିଳିଥିଲା। ତାଙ୍କ ସାଙ୍ଗ ବୋଧେ କିଏ ଦେଇଥିଲେ, ତ ସେଇଥିପାଇଁ। ଆଉ ଏଇ ବକ୍ସଟା ଯେଉଁ ଦେଖୁଛନ୍ତି, ଏଇଭଳିଆ ଯେଉଁ ମୁଁ ସଜେଇଛି, ଆକ୍ଚୁଆଲି ଏଇଟା ମୋ ଝିଅର ପେନସିଲ୍ ବକ୍ସ ଥିଲା। ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ଫୋପାଡ଼ିଲିନି। ତ ଯେଉଁ ଡ୍ରେସ୍ର ଇଏ ମିଳେ, ସ୍ପଞ୍ଜ ଭଳିଆ, ତ ମୁଁ ତାକୁ କାଟିକି ଲଗେଇ ଦେଇଥିଲି। ଆଉ ଏଇଟା ମୋ ଶାଢ଼ୀରେ ଗୋଟେ ଛୋଟ ଫ୍ଲାୱାରଟେ ବାହାରିଥିଲା ତାକୁ। ଆଉ ଏଇଟା ମୋ ଝିଅର ଲାଙ୍ଘାରେ ଥିଲା, ପଛପଟେ ଯେଉଁ ଡୋରି ବନ୍ଧା ହୁଏ, ତ ତା ଛିଣ୍ଡି ଯାଇଥିଲା, ତ ତାକୁ ଛୋଟ ବି ହେଇଗଲା, ତ ମୁଁ ତାକୁ କାଟିକି ରଖିଦେଇଥିଲି। ତ ଏଇ ବକ୍ସ ସହିତ ମ୍ୟାଚ୍ କରିବ ବୋଲି ମୁଁ ଏଇଭଳିଆ ଲଗେଇଦେଲି, ଆଉ ଯେହେତୁ ଭଲ ଲାଗିବ, ଖରାପ ଦେଖାଯିବନି। ତ ମୁଁ ଏଇଭଳିଆ ଡୋରି ଏଥିପାଇଁ ଲଗେଇଦେଲି ଯେ ଏମିତି ଖୋଲିକି ଓପନ୍ କରିପାରିବି। ଆଉ ଏଇଭଳିଆ ମୋ ବକ୍ସରେ ମୁଁ ରଖିଦେଇଛି। ଡେଲି ୟୁଜ୍ କ୍ଲିପ୍ ରଖିଛି। ତ ଦେଖନ୍ତୁ, ମୁଁ ତ ଏଇଭଳିଆ ଲଗେଇଲି ଆଉ ଏଠି ଯେଉଁ ବଟରଫ୍ଲାଏ ଗୋଟେ ଆଉ ଦୁଇଟା ଲଗେଇଲି। ଆକ୍ଚୁଆଲି ବେଶୀ ଲଗେଇଲେ ଭଲ ଲାଗିବନି, ତ ସେଥିପାଇଁ କି ବେଶୀ ଲଗେଇଲିନି, ବାସ୍ ଗୋଟେ ଦୁଇଟା ଲଗେଇଛି। ଏବେ ଦେଖନ୍ତୁ ରୁମ୍ର ଲୁକ୍। ସେତେବେଳେ ଆପଣ ଦେଖିଥିଲେ, ଯେତେବେଳେ ମୁଁ ଫାଷ୍ଟ ମିରର ସଫା କରିନଥିଲି, ଡେକୋରେସନ୍ କରିନଥିଲି, ତ କେମିତି ଦେଖାହେଉଥିଲା ଆଉ ଏବେ କେମିତି ଦେଖାହେଉଛି, ଆପଣ ମୋତେ କୁହନ୍ତୁ। ଭଲ ଲାଗୁଛି ନା? ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ମୁଁ ଏଇଭଳିଆ ଯଦି ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଜଲ୍ଦି ନୋଟିସ୍ ମିଳିଯିବ ଆଉ ମୁଁ ଏଇଭଳିଆ ଆପଣଙ୍କ ପାଇଁ କିଛି ଭିଡ଼ିଓ ସେୟାର କରିବି, କିଛି ଟିପ୍ସ ସେୟାର କରିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ତ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଭଲରେ ଅଛନ୍ତି, ଭଲରେ ରୁହନ୍ତୁ, ସେଫଲି ରୁହନ୍ତୁ। ବାଏ।